ब्रेक पर ओडिशा प्राइम बुलेटिन को पुनः स्वागत जलेश्वर विधायक अश्विनी कुमार पात्र अध्यक्षतार ओडिशा विधान समारोह डिपार्टमेंटाली रिटेल अंडरस्टैंडिंग चलित घटगाँ स्वास्थ्य केन्द्र अनुधान पहुंची डाक्तरखाना को आसुवा प्रति रोगी को भल व्यवहार प्रदर्शन करने को डाक्तर और स्टाफ नर्स को परामर्श देते डाक्तरखाना आशु चिकित्सा केन्द्र संक्रमित वार्ड अंतर्विभाग पुरुष शल्य विभाग तेज भसेज वार्ड महिला शल्य विभाग पुष्टि साधना केन्द्र बुले देखते घटगाँ डाक्तरखाना अत्याधुनिक जंत्रपाति रही सत्वे चलवाई कर्मचारी ना शिशु विभाग प्रसूतिर गुरुत्वपूर्ण विभाग डाक्तर अभिभावक कमिटी हृदयंगम करने समस्या समाधान दिगरे पदक्षेप ग्रहण करने प्रतिश्रुति देते মোটামুটি ভাবে আমার যে স্ট্যান্ডিং কমিটি ফাইভ আসেম্বলি বিধানসভার ডিপার্টমেন্টাল রিলেটেড কমিটি আমার লাস্ট ভিজিট মাঙ্ক পীঠরে এবং এটি যে সিএইচসি বাস্তব এটি ইউনিক ইন দি স্টেট বলে ভাবুছি এই যে ইনোভেটিভ আইডিয়ারে ডক্টর সাহেব যেটা করছেন কার্য এই কার্য বোধে ওড়িশার কম জায়গায় দেখা যায় ଆଉ ମୁଁ ବି ଯାହା ଶୁଣିଲି ତାଙ୍କର ସବୁ ଇନୋଭେଟିଭ୍ ଆଇଡ଼ିଆ କ୍ରିଏଟିଭ୍ ମାଇଣ୍ଡ ଇଏ ଯେତିକି ପ୍ରଭାବିତ ସେ କରିପାରୁଛନ୍ତି ଇନଷ୍ଟିଚ୍ୟୁସନ୍ମାନଙ୍କୁ ଡକ୍ଟରମାନଙ୍କୁ ବା ଷ୍ଟାଫ୍ମାନଙ୍କୁ ଏଇଟା ଯଦି ସମସ୍ତେ ପରଫର୍ମ କରନ୍ତେ ଠିକ୍ ଭାବରେ ଗ୍ରହଣ କରନ୍ତେ ତାହେଲେ ହେଲ୍ଥ ସେକ୍ଟରରେ ବିରାଟ ପରିବର୍ତ୍ତନ ଆମ ରାଜ୍ୟରେ ଆସିପାରିଥାଏ ଏଇ ଛୋଟ ଛୋଟ ଅନୁଷ୍ଠାନରେ ସିଏସି ଗୁଡ଼ିକରେ ଆଉ ଏଇଟା ଦେଖି ବହୁତ ଖୁସି କ୍ଲିନ୍ନେସ୍ ତା'ର ଗାର୍ଡ଼େନ୍ ଆଉ ତା'ର ଯେଉଁ ସବୁ ଆମର ଯେଉଁ ଔଷଧୀୟ ବୃକ୍ଷ ସବୁ ଲଗେଇଛନ୍ତି ଏସବୁକୁ ଗୋଟେ ନିହାତି ଭାବରେ ଏହାକୁ ଆପ୍ରିସିଏଟ୍ କରିବାକୁ ପଡ଼ିବ ଇନୋଭେଟିଭ୍ ଆଇଡ଼ିଆ କ୍ରିଏଟିଭ୍ ମାଇଣ୍ଡ ବୋଲି କହିବାକୁ ପଡ଼ିବ ସରକାର ବୁଲା ପ୍ରାଣୀମାନଙ୍କୁ ଚିକିତ୍ସା କରାଇବା ନିମନ୍ତେ ରାଷ୍ଟ୍ରୀୟ ପ୍ରାଣୀ ଚିକିତ୍ସା ମିଶନ ଜରିଆରେ ଭ୍ରାମ୍ୟମାନ ଗାଡ଼ିର ବ୍ୟବସ୍ଥା କରିଛନ୍ତି କିନ୍ତୁ ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ତାହାର ସଦୁପଯୋଗ ନ ହେବାରୁ ଭୁବନ ଗାଡ଼ି ଚଳାକୁ ସଂଘ ଏବଂ ତୃପ୍ତି ପାଠାଗାରର କର୍ମକର୍ତ୍ତା ଭୁବନ ସାମ୍ବାଦିକ ସଂଘକୁ ଜଣାଇଥିଲେ ଭୁବନ ବିଜ୍ଞାପିତ ଅଞ୍ଚଳର ପରିଷଦ କାର୍ଯ୍ୟାଳୟ ନିକଟରେ ବହୁଦିନ ହେବ ଗୋଟିଏ ରୋଗିଣା ଷଣ୍ଢ ଅସୁସ୍ଥ ହୋଇପଡ଼ିଥିଲା ତା'ର ଗୋଟିଏ ସିଂହ ପଚି ପୋକ ସାଲୁବଲ ହେଉଥିବାର ଦେଖାଦେଇଥିଲା ଚିକିତ୍ସା କରିବା ପାଇଁ ସାମ୍ବାଦିକ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଭୁବନ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଖବର ଦେଇଥିଲେ ସେ ଘଣ୍ଟା ଘଣ୍ଟା ସମୟ ପର୍ଯ୍ୟନ୍ତ ନ ଆସିବାରୁ ଭୁବନ ସାମ୍ବାଦିକ ସଂଘ ଏବଂ ଗାଡ଼ି ଚଳାକ ସଂଘ ମିଶି ଷଣ୍ଢକୁ ଚିକିତ୍ସା କରାଇଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍କ ଶିକ୍ଷା କେନ୍ଦ୍ରରେ ରୌପ୍ୟ ଜୟନ୍ତୀ ସମାରୋହ ଶନିବାର ଏବଂ ରବିବାର ପାଳନ ହୋଇଯାଇଛି ରବିବାର ଦିନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ ପରେ ମଣ୍ଡଳ ଆବାହକ ଲଲାରିନ୍ଦୁ ସାମନ୍ତଙ୍କ ସଭାପତିତ୍ୱରେ ସାବିତ୍ରୀ ଉପରେ ଏକ ଆଧ୍ୟାତ୍ମିକ ସଭାରେ ମୁଖ୍ୟ ଅତିଥି ଭାବରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ବକ୍ତା ଡକ୍ଟର ସରୋଜକାନ୍ତ ମିଶ୍ର ଯୋଗ ଦେଇଥିବାବେଳେ ନିମନ୍ତ୍ରିତ ଅତିଥି ଭାବରେ ଡକ୍ଟର ସୁନାଗିନୀ ହରିଚନ୍ଦ୍ର ଯୋଗଦାନ ଦେଇଥିଲେ କଳାହାଣ୍ଡି ଇନ୍ଦ୍ରାବତୀ ଜଳଭଣ୍ଡାରରେ ବୁଡ଼ି ଅଞ୍ଚଳରେ ଥିବା ଗ୍ରାମବାସୀମାନଙ୍କ ମୁଖ୍ୟ ସମସ୍ୟା ଜଳଭଣ୍ଡାର ଦେଇ ଗମନାଗମନକୁ ନେଇ ବିଭିନ୍ନ ସମୟରେ ଯାତାୟାତ ପାଇଁ ଡଙ୍ଗା ପାଇଁ ଦାବି ହୋଇଆସୁଥିଲା ଗତକାଲି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଏବଂ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରି ଥୁଆମୂଳ ରାମପୁର ବ୍ଲକ ତଲନାଗିଠାରେ ଆଇଟିଡି ଦ୍ୱାରା କେନ୍ଦ୍ରୀୟ ଯୋଜନା ଆଇପି ଅନୁମୋଦନ କ୍ରମେ ଜଳଭଣ୍ଡାରରେ ଦୁଇ ଗୋଟି ନୂତନ ମୋଟର ଡଙ୍ଗାର ଶୁଭ ଉଦ୍ଘାଟନ କରିଛନ୍ତି ଜଳଭଣ୍ଡାରରେ ବୁଡ଼ି ଅଞ୍ଚଳରେ ରହୁଥିବା 100 ଗ୍ରାମବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ଯୋଗୁଁ ଏହି ସେବା ଦ୍ୱାରା ଡଙ୍ଗା ଚାଲିବା ଫଳରେ ଜଳଭଣ୍ଡାରରେ ବୁଡ଼ି ଅଞ୍ଚଳରେ ରହୁଥିବା ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବ ବୋଲି ମତବ୍ୟକ୍ତ ହୋଇଛି କଳାହାଣ୍ଡି ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା ଡିଜିଟାଲ ଲୁଟେରାକୁ ଗିରଫ କରିବା ସହ ଦାମୀ ମୋବାଇଲ ଲ୍ୟାପଟପ୍ ଏବଂ ଡେସ୍କଟପ୍ ହୋମ୍ ଥିଏଟର ସହ ନିଜେ ଚଢ଼ୁଥିବା ଏକ ହୋଣ୍ଡା ବାଇକ୍କୁ ଜବତ କରାଯାଇଛି ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି ତେବେ ଗତ କେତେ ମାସ ହେଲା କଳାହାଣ୍ଡି ଜିଲ୍ଲାର କୋକ୍ସରା ରେପାଟଣା ଥାନା ଅଞ୍ଚଳରେ ମୋବାଇଲ ଦୋକାନରୁ ଚୋରି ଲଗାତାର ଭାବେ ବଢ଼ି ଚାଲିଥିଲା ଏନେଇ କଳାହାଣ୍ଡି ଜିଲ୍ଲା ପୋଲିସ ଆରକ୍ଷୀ ବାସୁଲ ଗଙ୍ଗାଧରଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରି କୁଟୁର ଫାଣ୍ଡି ଅଧୀନରେ କୃତବାସ ପୂଜାରୀଙ୍କ ସହ ଏସ୍ଆଇ ମନୋରଞ୍ଜନ ଆଚାର୍ଯ୍ୟ ଏସ୍ଆଇ ଶେଖର ଜେନାଙ୍କ ଡକାୟତ ଦୁହେଁକୁ ଗିରଫ କରିଛନ୍ତି ତେବେ ଗତ 20/10/2019 ଆମ ଜୟପାଟଣାରେ ଗୋଟେ ବର୍ମେରୀ କେସ୍ ହେଇଥିଲା ଗୋଟେ ମୋବାଇଲ ଦୋକାନ ଗୁଣୁଗୁଣିଆରୁ ସେଠି କି ଅଜଣା ବ୍ୟକ୍ତିମାନେ ସେମାନେ 40 ମୋବାଇଲ ହୋମ୍ ଥିଏଟର ଗୋଟେ ଆଉ ସିପିୟୁ ଗୋଟେ ପ୍ରିଣ୍ଟର ଗୋଟେ
କିବୋର୍ଡ଼ 3 ଟର୍ଚ୍ଚ ଲାଇଟ୍ 2 ଏସବୁ ଚୋରି କରି ନେଇଥିଲେ। ତା ଆଗରୁ ମଧ୍ୟ ଆମ ଜୟପାଟନା ଥାନାରେ ଗୋଟେ କେସ୍ ହେଇଥିଲା, ସେଇଟା ହେଉଛି ଜୟପାଟନା 25/11/2018। ଆଉ ମୋଟରରେ ଗୋଟେ କେସ୍ ହେଇଥିଲା, ସେଇଟା କୋକ୍ସରା PS କେସ୍ ନମ୍ବର 151, ସେଇଟା ହେଇଥିଲା ବି 10 ମାସରେ। ସେଥିରେ ମଧ୍ୟ କମ୍ପ୍ୟୁଟର ପ୍ରିଣ୍ଟର ଆଉ ଜୟପାଟନା କେସ୍ରେ ଡେସ୍କଟପ୍ କମ୍ପ୍ୟୁଟର CPU ଗୋଟେ ଏଇଟା ଚୋରି ହେଇଥିଲା। ତ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ସ୍ପେଶିଆଲ୍ ସ୍କ୍ୱାଡ୍ ଫର୍ମେସନ୍ କରାହେଇଥିଲା, ଯେଉଁଟାକି ହେଡେଡ୍ କରୁଥିଲେ ଆମର ମୋଟର ଫାଣ୍ଡିଆ ବାବୁ KB ପୂଜାରୀ, ତାଙ୍କ ସାଙ୍ଗେ ଥିଲେ ASIS ଜେନା ମୋଟର ଆଉଟପୋଷ୍ଟ, ଆଉ ଆମର MR ଆଚାର୍ଯ୍ୟ କଲମପୁର, ଏମାନଙ୍କୁ ନେଇକି ଗୋଟେ ସ୍କ୍ୱାଡ୍ କରିକି ବିଭିନ୍ନ ଜାଗାରେ ତଦନ୍ତ କରି ଚଢ଼ଉ କରାହେଇଥିଲା। ଆଉ ଚଢ଼ଉ ସମୟରେ ଆମେ ଏପର୍ଯ୍ୟନ୍ତ ସବୁଯାକ ଯାହା ଚୋରି ହେଇଥିଲା ସବୁ ଜିନିଷ ରିକଭରି ହେଇଛି। 40 ନୂଆ ମୋବାଇଲ ସେଟ୍, ଗୋଟିଏ ହୋମ୍ ଥିଏଟର, ଗୋଟିଏ CPU, ପ୍ରିଣ୍ଟର ଗୋଟେ, କିବୋର୍ଡ଼, ଟର୍ଚ୍ଚ ଲାଇଟ୍, ଆଉ 4 ଲ୍ୟାପଟପ୍। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜର ତେନ୍ତୁଳା ବୈତରଣୀ ନଦୀ ସଂଲଗ୍ନ ଜଙ୍ଗଲରୁ ବାଲିଚରା ଚାଲାଣ କରୁଥିବା 2 ହାୱେ ଏବଂ ଗୋଟିଏ ପୋକଲେନ୍ ମେସିନ୍କୁ ଜବତ କରିଛି ପାଟଣା ବନ ବିଭାଗ। ସୂଚନା ଅନୁଯାୟୀ ପାଟଣା ତହସିଲ ଅନ୍ତର୍ଗତ ତେନ୍ତୁଳା ବୈତରଣୀ ନଦୀ ପଠାରୁ ଦୀର୍ଘ ଦିନ ଧରି ବାଲି ଚୋରା ଚାଲାଣ ହେଉଥିଲା, ଯାହାକୁ ଗ୍ରାମବାସୀ ବିରୋଧ କରୁଥିଲେ। ଗତକାଲି ସନ୍ଧ୍ୟାରେ 2 ହାଇୱେ ଏବଂ ଗୋଟିଏ ପୋକଲେନ୍ ମେସିନ୍ ବାଲି ଲୋଡ୍ କରିବା ପାଇଁ ଆସୁଥିବା ଗ୍ରାମବାସୀ ଜାଣିବା ପରେ ହାଇୱେ ଏବଂ ପୋକଲେନ୍ ମେସିନ୍କୁ ଅଟକ ରଖି ପାଟଣା ବନ ବିଭାଗ ଏବଂ ତୁରୁମୁଙ୍ଗା ପୋଲିସ୍କୁ ଖବର ଦେଇଥିଲେ। ଖବର ପାଇ ପାଟଣା ବନ ବିଭାଗ ଏବଂ ତୁରୁମୁଙ୍ଗା ପୋଲିସ୍ ଘଟଣାସ୍ଥଳରେ ପହଞ୍ଚି 2 ହାଇୱେ ଏବଂ ଗୋଟିଏ ପୋକଲେନ୍ ମେସିନ୍ ଜବତ କରିଛି। ଜବତ 2 ହାଇୱେକୁ ଖ୍ରୀ ଟାଙ୍ଗିର ବନପାଳଙ୍କ କାର୍ଯ୍ୟାଳୟକୁ ନିଆଯାଇଥିବା ବେଳେ ପୋକଲେନ୍ ମେସିନ୍ଟିକୁ ନପାରି ବ୍ୟାଟେରୀ ଖୋଲି ନେଇଥିବା ଜଣାପଡ଼ିଛି। ମାଲକାନଗିରିରେ ଏବେ ଅଜଣା ରୋଗର ଆତଙ୍କ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଟିଗେଇ ପଞ୍ଚାୟତ ତାମନପଲ୍ଲୀ ଗ୍ରାମର ଗ୍ରାମବାସୀମାନେ ଗ୍ରାମରେ ଥିବା ଅନେକ ଶିଶୁ ଏହି ରୋଗରେ ଏବେ ଆକ୍ରାନ୍ତ ହୋଇଛନ୍ତି। ଏହି ରୋଗରେ 6 ଶିଶୁଙ୍କର ମୃତ୍ୟୁ ହୋଇସାରିଲାଣି। ଆକ୍ରାନ୍ତ 7 ଶିଶୁଙ୍କୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନାନ୍ତରିତ କରିଥିବା ଶିଶୁମାନଙ୍କ ମଧ୍ୟରେ ସମସ୍ତଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ସୂଚନା ଅନୁଯାୟୀ 15 ଭିତରେ 7 ଶିଶୁ ମୃତ୍ୟୁବରଣ କରିଥିଲେ। ଏହି ରୋଗ ଧୀରେ ଧୀରେ ବ୍ୟାପୁଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ବରଗଡ଼ ଜିଲ୍ଲା ପଦ୍ମପୁରରେ ମହମ୍ମଦଙ୍କ ଜୟନ୍ତୀ ଉତ୍ସବ ଇଦ୍ ମିଲାଦ ଉନ୍ ନବୀ ମହାସମରରେ ପାଳିତ ହୋଇଛି। ଏହି ଅବସରରେ ପଦ୍ମପୁରୀ ସୁନି ସମାଜ ତରଫରୁ ସକାଳ ଏକ ର୍ୟାଲି ବାହାରି ସହର ପରିକ୍ରମା କରିଥିଲା। ପରେ ସ୍ଥାନୀୟ ମସଜିଦ୍ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଅତିଥି ଭାବରେ ଯୋଗଦାନ କରିଥିଲେ ଏବଂ ସମସ୍ତଙ୍କୁ ଇଦ୍ ପର୍ବର ଶୁଭକାମନା ଜଣାଇଥିଲେ। ଏହି ଅବସରରେ ମୁସଲିମ୍ ଯୁବକମାନେ ମସଜିଦ୍ ପରିସରରେ ଏକ ରକ୍ତଦାନ ଶିବିରର ଆୟୋଜନ ମଧ୍ୟ କରିଥିଲେ। ଆଜି ଆପଣ ପ୍ରଫେଟ୍ ମହମ୍ମଦଙ୍କ ପବିତ୍ର ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀରେ ପଦ୍ମପୁର ଆମର ମୁସଲମାନ ଭାଇମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ବହୁତ ଧନ୍ୟବାଦର କଥା, ସେମାନେ ଆଜିକି 3 ହେଲା ଏଇ ଜୟନ୍ତୀରେ ସେମାନଙ୍କର ବ୍ଲଡ଼ ଡୋନେସନ୍ କରୁଛନ୍ତି। ଏଇଥିରୁ ସବୁ ଜଣାପଡ଼ୁଛି ଯେ କେତେ ସେମାନଙ୍କ ଭିତରେ ଭାଇଚାରା ଭାବ ଅଛି। ଏହି ବ୍ଲଡ଼ ନେଇ ଯେଉଁ ଲୋକମାନେ ସିଏ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଏହି ବ୍ଲଡ଼ ନେଇକି ସେମାନେ ବଞ୍ଚିଯିବେ, ଏଇ ଯେଉଁ ଭାବନା ତାଙ୍କ ଭିତରେ ହେଇଛି ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି। ଏହି ଭାଇଚାରା ହବ ଆମର ସବୁବେଳେ ପଦ୍ମପୁରରେ ଏବଂ ସାରା ଓଡ଼ିଶାରେ ରହୁ, ସାରା ଭାରତବର୍ଷରେ ରହୁ, ଯାହାଫଳରେ କି ଆମ ଦେଶରେ ଶାନ୍ତିରେ ଯେଉଁ କଥା ଆମର ଦେଶ ସବୁବେଳେ ଶାନ୍ତି ଚାହୁଁଛି, ମହାତ୍ମା ଗାନ୍ଧୀ ଚାହୁଁଥିଲେ ଶାନ୍ତି, ସେଇ ଶାନ୍ତି ରହିବ, ଧର୍ମ ନିରପେକ୍ଷ ରାଷ୍ଟ୍ର ଏସବୁ ରହିବ ଯଦି ଆମେ ସମସ୍ତେ ଏକଜୁଟ ହେଇକରି କାର୍ଯ୍ୟକ୍ରମ କରିବା। ଆମର ମହମ୍ମଦ ଜୟନ୍ତୀ ମେ ହମ ଲୋକ ପଦ୍ମପୁରକେ ପୁରେ ସୁନ୍ନି ମୁସଲିମ ଜମାତକେ ସାରେ ମୁସଲିମ କମ୍ୟୁନିଟି ଜିତନେ ହେ ସବ ଲୋକ ଆକେ ମସଜିଦ ସେ ରେଲି ନିକାଲକେ ପୁରେ ପଦ୍ମପୁର ସହର ସେ ଏକ ରାଉଣ୍ଡ ଘୁମକେ ଆକେ ୟହାଁ ପେ ହର ସାଲ ହମ ଲୋକ ବ୍ଲଡ଼ ଡୋନେସନ କ୍ୟାମ୍ପ କରତେ ହେଁ ଜିସମେ ଅଚ୍ଛି ତରହ ସେ ବହୁତ ଅଚ୍ଛା ହି
ब्लड डोनेशन होता है जो यहाँ पे पदमपुर का हॉस्पिटल वाले आके कलेक्ट करके ले जाते हैं और शाम को न्याज वगैरह करते हैं। और आज मंत्री महोदय को बुलाया गया था, यहाँ के लोकल विधायक जी को बुलाया गया था, सब लोग आके बहुत उत्साहित किए हैं और हमारा पदमपुर का जो भाईचारा है। संबलपुर जिला आईन सभा प्राधिकरण संबलपुर तरफ रेंगाली बालिका उच्च विद्यालय छात्र छात्री मानक एक आईन सचेतनता पदयात्रा स्कूल परिसर बाहर रेंगाली सहर परिक्रमा करते पदयात्रा को जिला आईन सभा प्राधिकरण अध्यक्ष श्रीजुक्त संतोष कुमार जेना पताका देखा उद्घाटन करते कार्यक्रम में स्कूल प्रधान शिक्षयित्री कुमारी पात्र समेत स्कूल समस्त शिक्षक शिक्षयित्रीवृंद प्रमुख सहयोग करते सहित रेंगाली ग्राम पंचायत कार्यालय कल्याण मंडप एक आईन सचेतनता शिविर प्राधिकरण सचिव मिस लिली सेनापति पौरोहित अनुष्ठित होता। इस शिविर में द्वितीय श्रेणी विचार विभाग मजिस्ट्रेट द्वय श्रीमती दीप्तिमयी साहू एवं कुमारी विजय लक्ष्मी महापात्र श्रीजुक्त शंकर प्रसाद साहू गोष्ठी उन्नयन अधिकारी एवं श्रीमती लक्ष्मी ओराम सरपंच रेंगाली ग्राम पंचायत प्रमुख योगदान कर मतामत प्रदान करते प्राधिकरण सचिव मिस लिली सेनापति वक्तव्य में देशर न्याय केमी लोकों पाखे पहुंचे उपस्थित जनसाधारण को से अवगत कराइले। अच्छा ये जो लीगल अवेयरनेस रे आपण काहो काहो को इन्वॉल्व करछोबे लीगल अवेयरनेस ता आमे एठी सचेतन करूछु समस्तक जनसाधारण के का के इन्वॉल्व होछोबे को आपण को कम्युनिटी के लेकरि जदि पहुँचुचार तादारा किसी लोक बेनिफिटेड होती कहते बेनिफिटेड होतीपर बाय नेम कही पारे सर्ट पीरियड भितर लोके उपकृत होती आप पठेला किसीटा पेंडिंग भी अच्छी जोड़ाक आप देवार अवस्था अच्छी आम रिजर्व भी अच्छी केस भी अवेयरनेस एरिया कौन एक्टिविटीज रखुंट ओडिशा प्राइम बुलेटिन कैट रखुचु रात 9:00 रही टुडे @9 बुलेटिन को कैट रखुचु नमस्कार।